ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome to my first long video. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ତ ଏଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲର ଫାଷ୍ଟ ଲଙ୍ଗ ଭିଡ଼ିଓ। ମୁଁ କେବେ ଲଙ୍ଗ ଭିଡ଼ିଓ ବନାଏନି, ସବୁବେଳେ ମିନି ବ୍ଲଗ୍ ବନାଏ। ଆଜି ମାର୍କେଟ ଯିବାର ଅଛି, ତ ଭାବିଲି ଚାଲ ଆପଣମାନଙ୍କ ସାଙ୍ଗେ ଗୋଟେ ଲଙ୍ଗ ଭିଡ଼ିଓ ସେୟାର କରିଦେବି। ତ ମୁଁ ସକାଳୁ ଉଠିକି ବ୍ରସ୍ କରିକି ପୁରା ଫ୍ରେଶ୍ ହେଇଗଲାଣି। ଅଇନି ବାହାରିକି ରେଡ଼ି ହେଇକି ଯିବି ମାଉସୀ ଘର। ଚାଲନ୍ତୁ, ରେଡ଼ି ହବା। ଫାଇନାଲି ମୁଁ ପୁରା ରେଡ଼ି ମାର୍କେଟ ଯିବା ପାଇଁ। ମୁଁ ତ ବାହାରିକି ରେଡ଼ି ହେଇ ଖାଇ ପିଇକି ଆସି ବାହାରୁ ଦେଖିଲାକୁ ଏଠି ବର୍ଷା କାଚିକି ଗଲାଣି। ଟିକେ ଟିକେ ଖରା ଅଛି, ପୁଣି 5 ମିନିଟ୍ ପରେ ବର୍ଷା ହେଉଛି। ମାନେ ତମର ଗୋଟେ ଯୁଆଡ଼େ ଯିବାର ଥିବ, ଏ ବର୍ଷା କୋଉଠି ଥିବ, ସେଇଦିନ ସକାଳେ ହିଁ ହବ। ମାନେ ତମ ପ୍ଲାନ୍ଟାକୁ ପୁରା କ୍ୟାନସେଲ୍ ହିଁ କରିବ। ତ ମୁଁ ପୁରା ରେଡ଼ି। ଆକ୍ଚୁଆଲି ଆମେ ମାଉସୀ ଘର ଯାଉନଥିଲୁ, ଘରୁ ବାହାରିଲା ଲେଟ୍ ହେଇଯାଇଥିଲା। ସେଥିପାଇଁ ଆମେ ଯାଇକି ବସଷ୍ଟାଣ୍ଡ ପାଖେ ଠିଆ ହେଇଥିଲୁ। ସେଠି ଦିଦି ଆସିଲା ପରେ ଆମେ ବସ୍ରେ ବସିକି ପଳେଇଥିଲୁ ମାଷ୍ଟର କ୍ୟାଣ୍ଟିନ୍। ବସ୍ରେ ଆକ୍ଚୁଆଲି ଭିଡ଼ ଥିଲା, ସେଥିପାଇଁ ମାନେ ଲୋକ ଖାଲି ହେଲା ପରେ ତାଙ୍କୁ ବହୁତ କଷ୍ଟରେ ସିଟ୍ ମିଳିଲା। ତ ଆମେ ସିଧା ଯାଇକି ମାଷ୍ଟର କ୍ୟାଣ୍ଟିନ୍ ପାଖେ ଆଣିକି ବସ୍ ଛାଡ଼ିଥିଲୁ। ଆମେ ସେଠି ଯେଉଁ ଚାଲି ଚାଲି ପଳେଇ ଆଇଲୁ ମାର୍କେଟ ବିଲ୍ଡିଂ। ଆସିକି ଏମିତି ଆମେ ଟିକେ ବାହାରେ ଏମିତି ବୁଲାବୁଲି କରୁଥିଲୁ। ଚାଲିକି ଆସିଲା ବେଳକୁ ବହୁତ ବାଧା ଲାଗିଲା। ତ ସେଥିପାଇଁ ଯାହା ଭାବିଲୁ, ଚାଲ ଆଗ ଟିକେ ବସିବ, ଟିକେ ରେଷ୍ଟ ନେବା, ତାପରେ ଯାଇକି ଦେଖିବା କ'ଣ ନେବା କ'ଣ ନାହିଁ। ବସିଲେ ବି ଲେଟ୍ ହେବ। ସେଥିପାଇଁ ଆମେ ଏଠି ପଳେଇ ଆଇଲୁ କୁର୍ତ୍ତି ଦେଖିବାକୁ। କିଛି ଭଲ କଲେକ୍ସନ୍ ନାହିଁ, ସବୁ ମାନେ ପୁରୁଣା କଲେକ୍ସନ୍। ସେଥିରେ ପୁଣି ରେଟ୍ କାଟୁନାହାନ୍ତି କି ନାହିଁ, ଏଇଟା ନୂଆ କଲେକ୍ସନ୍, ଆମେ କାଟିବୁନି। ତ ଏମିତି ହିଁ ମାନେ ଏମିତି ଆମେ ଇଏ କରିକି ଏମିତି ବୁଲୁଥିଲୁ ମାର୍କେଟ ଭିତରେ। ସେଠି କିଛିଟା କୁର୍ତ୍ତି ନେଇକି ମୁଁ ପଳେଇ ଯାଇଥିଲି ଏଠି ମାନେ ଚପଲ ଦେଖିବାକୁ। ମାନେ ମୋର ବହୁତ ଇଚ୍ଛା ଥିଲା, ଗୋଟେ ମାର୍କେଟ ବିଲ୍ଡିଂ ଯାଇଛି ମାନେ ଗୋଟେ ଭଲ ଚପଲ ଆଣିବି। କିନ୍ତୁ ଦେଖିଲା ବେଳକୁ ସେଠି ଭଲ କଲେକ୍ସନ୍ କିଛି ନଥିଲା। ତ ଏମିତି ବୁଲାବୁଲି କରିକି ଆମେ ଏଠି ପଳେଇ ଆଇଲୁ ଖାଇବାକୁ। ଖାଇବାକୁ ଗଲାବେଳକୁ ଦେଖିଲାବେଳକୁ ଏଇଠୁ ବହୁତ ସାରା କୁଣ୍ଢେଇ ଦେଖାହେଲା। ହେଲେ କ'ଣ ହେବ, ମୋ ପାଖେ ସେତିକି ବଜେଟ୍ ହିଁ ନଥିଲା ଯେ ମୁଁ ଗୋଟେ ନେଇଯାଇଥାନ୍ତି। ବହୁତ ରେଟ୍ ବି ସେ କହୁଥିଲେ। ତ ଏମିତି ଯୁଆଡ଼େ ବି ଦେଖୁଥିଲୁ ଆମେ ସାଡ଼େ କଣ୍ଢେଇ। ଏପଟକୁ ଗଲେ କଣ୍ଢେଇ ଦେଖୁଥିଲୁ, ସେପଟକୁ ଗଲେ କଣ୍ଢେଇ ଦେଖୁଥିଲୁ। ତ ଆମେ ଗୋଟେ ଜାଗା ରହିଲୁ ଖାଇବାକୁ, ଭେଜ୍ ଖାଇବାକୁ। ତା ସାମ୍ନାରେ ବି କଣ୍ଢେଇ ଥିଲେ। ମାନେ ମନ ବହୁତ ହିଁ କଷ୍ଟ ହେଲା। ମାନେ ସାମ୍ନାରେ କଣ୍ଢେଇ ଅଛନ୍ତି, ଦେଖିଲା ବେଳକୁ ଆମେ ନେଇପାରୁନୁ। ତ ଆମେ ଏଇଠି ତିନିଟା ଭେଜ୍ ରୋଲ୍ ଅର୍ଡ଼ର ଦେଇ ଦେଇଥିଲୁ। ଭାଇନା ମାନେ ବନେଇ ନଥିଲେ, ତ କହିଲେ ନାଇଁ, ଆମେ ଗରମ ଗରମ ବନେଇକି ଦେବୁ। ତ ଭାଇନା ଏଠି ତାଙ୍କର ବନଉଥିଲେ। ବନେଇକି ଏଠି ଆମର ଭେଜ୍ ରୋଲ୍ ବି ପଳେଇ ଯାଇଥିଲା। ଆମେ ମୋ ଭଲ ଟେଷ୍ଟ ଥିଲା। ତାପରେ ଭେଜ୍ ରୋଲ୍ ଖାଇସାରିଲା ପରେ ଆମେ ଏଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ। ତାପରେ ଆମେ ସପିଂ କରିଥିଲୁ। ଏତିକି ସାରା ସପିଂ ଆମେ କରିଥିଲୁ। ମୁଁ ସେ ସେଇଆ ପଚାରୁଥିଲି ଦିଦି, କେମିତି କ'ଣ ହେଲା ନା କିଛି ବି ଭଲ ନାହିଁ, ସବୁ ଓଲ୍ଡ ମାନେ ଇଏ କଲେକ୍ସନ୍। ଦେଖିଲାକୁ ରେଟ୍ ବି କାଟୁନାହାନ୍ତି। ତ ଆମେ ଏମିତି ସପିଂ କରି ଲେଟ୍ ହେଇଯାଇଥିଲା, 4ଟା ବାଜିଯାଇଥିଲା। ତ ଆମେ ପଳେଇଗଲୁ ସିଧା ମାଷ୍ଟର କ୍ୟାଣ୍ଟିନ୍। ଚାଲିକି ଯାଉଥିଲୁ। ସେମାନେ ଦୁଇ ଜଣ ଆଗେ ଯାଉଥିଲୁ, ମୁଁ ମୋର ପଛରେ ଯାଉଥିଲି ସବୁ ଜିନିଷକୁ ଧରିକି। ତ ଆସିକି ଏଠି ପହଞ୍ଚିଗଲୁ, ମାନେ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡ ଯେଉଁଟା ସେଠି। ଦେଖିଲା ବେଳକୁ ଆମେ ମୋ ବସ୍ ଆପ୍ରେ ଚେକ୍ କଲାବେଳକୁ ଆମର କିଛି ବି ରୁଟ୍ ନଥିଲା। ଭାଇ, ତାକୁ ଦେଖି ତ ଆମ ମୁଣ୍ଡ ପୁରା ଗୋଲ। କିଛି ତ ରୁଟ୍ ନାହିଁ, ଯିବୁ କେମିତି? ଆକ୍ଚୁଆଲି ମୁଁ ବ୍ଲଗ୍ ମାଇକ୍ଟା ଆଣିନି, ସେଥିପାଇଁ ଏମିତି ଭଏସ୍ ଓଭର୍ ଦେଇଦେଉଛି। ମୁଁ ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟ୍ କରୁଛି, ସେଥିପାଇଁ ମୁଁ ବ୍ଲଗ୍ ମାଇକ୍ ଆଣିନି। ମୁଁ ନେକ୍ସଟ ଟାଇମ୍ ଆଣିବି। ଆଉ ଏଇଟା ମୋର ପ୍ରଥମ ଲଙ୍ଗ୍ ଭିଡ଼ିଓ। କେମିତି କ'ଣ ହେଲା, ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଗୋଟେ କମେଣ୍ଟ ମୋତେ ଆଗକୁ ବଢ଼ିବାକୁ ସାହାଯ୍ୟ ରହୁଛି। ହର ହର ମହାଦେବ।